ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ଅଲରେଡ଼ି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ମୁଁ ଆଜି ପ୍ରସ୍ତୁତ କରିବି କଙ୍କଡ଼ା ଆଳୁର ଝୋଳ। ଆପଣମାନଙ୍କୁ ଦେଖେଇବି ଓଡ଼ିଆ ଷ୍ଟାଇଲ୍ରେ ଓଡ଼ିଆ ଘରେ କେମିତି ପ୍ରସ୍ତୁତ ହୁଏ କଙ୍କଡ଼ା ଆଳୁ ଝୋଳର ରେସିପି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଅଲରେଡ଼ି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଅଲରେଡ଼ି କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ କରିବା ପାଇଁ ସବୁ ମସଲା ରେଡ଼ି କରିନେଇଛି। ଆପଣମାନେ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। କଙ୍କଡ଼ାକୁ ଏମିତି ମୁଁ ସଫା କରିକି ରଖିଦେଇଛି। ପ୍ରଥମେ ଆମେ କଙ୍କଡ଼ାକୁ ଭଲ ଭାବରେ ଭାଜିବା, ତାପରେ ପ୍ରସ୍ତୁତ କରିବା କଙ୍କଡ଼ା ଆଳୁ ଝୋଳର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ଅଲରେଡ଼ି ଖୁସ୍ମିତ ଏଇଠି ବସିକି ଦେଖନ୍ତୁ ପାଠ ପଢ଼ୁଛି। ସେ ଥ୍ରୀ ଟେବୁଲ୍ ଆଜି ଲେଖୁଛି। ହାଇ କର ଖୁସ୍ମିତ। କଙ୍କଡ଼ା ଆଳୁ ଝୋଳ ପାଇଁ ଆବଶ୍ୟକୀୟ ସାମଗ୍ରୀ: କଙ୍କଡ଼ା, ଅଦା ରସୁଣ ବଟା, ତାହିଁରେ ମୁଁ ଗୋଟେ ଦୁଇଟା ଗୋଲମରିଚ, ଗୁଜୁରାତି, ଡାଲଚିନି ପକାଇ ବାଟି ନେଇଛି, ଟମାଟୋ, କଞ୍ଚା ଲଙ୍କା କଟା, ସିଝା ଆଳୁ, କଞ୍ଚା ପିଆଜ, ଦେନ୍ ଏପଟେ ଯେମିତିକି ସୋରିଷ ତେଲ, ଲୁଣ, ଜିରା ଟିକେ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆମେ କଡ଼େଇ ବସାଇକି ସୋରିଷ ତେଲ ନେଇଯିବା କଙ୍କଡ଼ା ଭାଜିବା ପାଇଁ। ତେଲ ଗରମ ହେଇଗଲା ପରେ, ଭଲ ଭାବରେ ତେଲକୁ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିବା। ତେଲ ଗରମ ହେଲା ପରେ ଆମେ ସଫା କରିକି ରଖିଥିବା କଙ୍କଡ଼ାକୁ ଆକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବା। ଚାଲନ୍ତୁ ତାହେଲେ ଅପେକ୍ଷା କରିବା ତେଲ ଗରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କଡ଼େଇରେ ଏମିତି ଆମେ କଙ୍କଡ଼ାକୁ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେବା। ଆକୁ ଭାଜିବା ପାଇଁ 5 ମିନିଟ୍ ସମୟ ଦେବା। ସ୍ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ କଙ୍କଡ଼ା ସିଝିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇ ଦେଇଛି। ଆକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ଭାଜିଲା ପରେ ଆକୁ ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, କଙ୍କଡ଼ା ଭଲ ଭାବରେ ପୁରା ଭାଜି ହୋଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ଆମେ ଏବେ କ'ଣ କରିବା? ମସଲା ବନେଇ ବର୍ତ୍ତମାନ ଆମେ ସେ କଡ଼େଇରୁ କାଢ଼ି ଦେଇଛେ କଙ୍କଡ଼ାକୁ। ଆଉ ଆମେ ଏଇ ଯେଉଁ ସେମ୍ ତେଲ ଅଳ୍ପ ଟିକେ ବଳିଛି ନା, ଆମେ ଏଇ ସେମ୍ ତେଲରେ ହିଁ ଆଉ ମସଲା ପାଇଁ ଆବଶ୍ୟକ ତେଲ ଦେଇକି ଆମେ ଏଇ ତେଲରେ ହିଁ କରିବା। ଏଇଟାକୁ ଆମେ ବାହାର କରିବାନି। ଏ ତେଲରେ ହିଁ ମସଲା ବନେଇଲେ ଆର ଟେଷ୍ଟ ହିଁ ଭଲ ଆସିବ। ସେ ସେମ୍ ତେଲରେ ଆମେ କ'ଣ କରିବା? ଅଳ୍ପ ଟିକେ ଚିନି ଦେବା ତରକାରୀରେ କଲର୍ ଭଲ ଆସିବା ପାଇଁ। ବାସ୍, ହାଫ୍ ସ୍ପୁନ୍ ପାଖାପାଖି ଆମେ ଚିନି ଦେବା। ଚିନିଟା ଟିକେ ଗରମ ହେଇ ଆସିଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଚିନିଟା ଭଲ ଭାବରେ ଗରମ ହେଇ ଆସିଲାଣି। କାଟି ରଖିଥିବା ଗୋଟେ ବାଉଲ୍ ପିଆଜ ପକାଇବା ଆମେ ଏଥିରେ। ଆଉ ପିଆଜଟାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ମୁଁ ବଡ଼ ସାଇଜ୍ ଗୋଟେ ପିଆଜ ହିଁ ନେଇଛି। ଆପଣ ଆପଣଙ୍କର କଙ୍କଡ଼ାକୁ ଦେଖିକି ମସଲା ପାଇଁ ଆବଶ୍ୟକ ଅନୁସାରେ ପିଆଜ ନେବେ। ଦେଖିପାରୁଥିବେ, ଏବେ ପିଆଜ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଆମେ ବାଟି ରଖିଥିବା ଅଦା ରସୁଣ ମସଲାକୁ ଏବେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟକୁ ଆମେ ସେତିକି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତି ତା'ର କଞ୍ଚା ବାସ୍ନା ବି ରହିବନି ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ଏପଟେ ମୁଁ ଅଲରେଡ଼ି ତରକାରୀ ପାଇଁ ପାଣି ଗରମ କରିଦେଇଛି। ଆମେ ଏଥିରେ ଗରମ ପାଣି ହିଁ ଆଡ଼୍ କରିବା। ଦେଖିପାରୁଥିବେ, ତେଲ ଅଲରେଡ଼ି ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ କଲାଣି। ଆମେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଏବେ ଟମାଟୋ ମୁଁ ପକାଇ ଦେଇଛି। ଆକୁ ଆମେ ଭଲସେ ଭାଜିଦେବା ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ଏଇ ସମୟରେ ଆମେ କ'ଣ କରିବା? ଲୁଣ ବି ପକାଇଦେବା, ଯେମିତିକି ଟମାଟୋ ଜଲ୍ଦି ସିଝିଯିବ। ଏବେ ଆମେ ଲୁଣ ମଧ୍ୟ ଆଡ଼୍ କରିଦେଇଛେ। ଆମେ କଙ୍କଡ଼ା ଭାଜିଲା ସମୟରେ ଲୁଣ ଦେଇଥିଲେ, ଆଳୁ ମଧ୍ୟ ସିଝିବା ସମୟରେ ଆପଣ ଯଦି ଲୁଣ ଦେଇଥିବେ, ଦେନ୍ ମସଲାକୁ ଆବଶ୍ୟକ ଅନୁସାରେ ଆପଣଙ୍କୁ ମାନେ ପାଣି କେତେ ଦରକାର, ତରକାରୀର ଝୋଳ କେତେ ଦରକାର, ସେ ପରିମାଣରେ ଲୁଣ ଆଡ଼୍ କରିବେ। ଦେଖିପାରୁଥିବେ, ଟମାଟୋ ବି ଭଲ ଭାବରେ ସିଝି ଆସିଲାଣି। ଆମେ ଏଇ ସମୟରେ ଆମର ମାନେ ମସଲା ଗୁଣ୍ଡ ଦେବା, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆମେ ଏଥିରେ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଏବେ ସବୁ ମସଲା ଦେଇ ଦେଇଛି। ଦେଲା ପରେ ଆକୁ ଆମେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା ଅଲରେଡ଼ି ଭଲ ଭାବରେ ହେଇ ଆସିଲାଣି। ଏଥିରେ ଆମେ ଏବେ କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ ମିଶାଇକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ମସଲାରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏମିତି ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇଲା ପରେ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା ମସଲା ସହିତ। ଏମିତି ଆମେ ଭଲ ଭାବରେ ତାକୁ ପ୍ରେସ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷି ହେବା ପାଇଁ ଛାଡ଼ିଦେବା ପୁରା। ଦେଖନ୍ତୁ, ଆମର ଭଲ ଭାବରେ ପୁରା ମସଲା ବି କଷି ହେଇଯାଇଛି। ଏଥିରେ ଆମେ ଗରମ ପାଣି ହିଁ ଆଡ଼୍ କରିବା। ଗରମ କରିଥିବା ରଖିକି ପାଣି ଆଡ଼୍ କରିବା। ଦେଖନ୍ତୁ, ଆପଣଙ୍କୁ ଯେତିକି ଝୋଳ ଦରକାର, ସେ ଅନୁସାରେ ଆପଣ ଆଡ଼୍ କରିବେ। ମୁଁ ମଧ୍ୟ ସେ ଅନୁସାରେ, ମୋତେ ଯେତିକି ଆବଶ୍ୟକ, ମୋ ଭାତ ସହିତ ଯିଏ ଡାଲି ଆଉ ବନେଇନି, ତ ମୁଁ ସେ ଅନୁସାରେ ଟିକେ ଗ୍ରେଭି ରଖିବି। ଆପଣ ଚାହିଁଲେ ଏମିତି କଷାରେ ମଧ୍ୟ ଖାଇପାରିବେ। ଆମେ ଆକୁ 5 ମିନିଟ୍ ଫୁଟିବା ପାଇଁ ଦେବା। 2ରୁ 3 ମିନିଟ୍ ମଧ୍ୟରେ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ବାସ୍ନା ତ ଶୁଙ୍ଘେଇ ପାରୁନି, କିନ୍ତୁ ଆପଣମାନେ କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଆପଣମାନେ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ କ'ଣ କ'ଣ ଆପଣମାନଙ୍କୁ କଙ୍କଡ଼ାର ରେସିପି ଦରକାର, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବା ପାଇଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବି। ଦେଖନ୍ତୁ, ସିଧାସଳଖ ଆପଣମାନଙ୍କ ପାଇଁ କଢ଼େଇରୁ। ଆଜି ସଣ୍ଡେ, ଆପଣମାନେ ସବୁ କ'ଣ କ'ଣ ନନଭେଜ୍ ଆଣିଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ଆଳୁ ଝୋଳର ତରକାରୀ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଥର ଟେଷ୍ଟ କରନ୍ତୁ, ଘରେ ବନାନ୍ତୁ। କେମିତି ଲାଗିଲା ଟେଷ୍ଟ କଲା ପରେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କ ପାଇଁ ମୁଁ କାଲି ଗୋଟେ ନୂଆ ରେସିପି ସହିତ ନିଶ୍ଚିନ୍ତ ଆସିବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ରହୁଛି, ବାଏ ବାଏ।